ଚାରୋଟି ବିଭାଗର ଅଧିକାରୀମାନେ ସୌଜନ୍ୟମୂଳକ ସାକ୍ଷାତ କଲେ। ପ୍ରଥମେ ହେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କର ଅଧିକାରୀଗଣ, ତାପରେ ଜଳସମ୍ପଦ ବିଭାଗର ଅଧିକାରୀଗଣ କଲେ, ତାପରେ ଅର୍ଥ ବିଭାଗର ଅଧିକାରୀମାନେ ଏବଂ ଶେଷରେ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍, ଯୋଜନା ଓ ସଂଯୋଜନ ବିଭାଗର ଅଧିକାରୀମାନେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କଲେ। ସୌଜନ୍ୟମୂଳକ ସାକ୍ଷାତ ଅବସରରେ ବିଭାଗୀୟ ସଚିବମାନେ ତାଙ୍କ ବିଭାଗର ଅଫିସରମାନଙ୍କୁ ଚିହ୍ନାଇବା ସହିତ ତାଙ୍କ ବିଭାଗର ପ୍ରମୁଖ କାର୍ଯ୍ୟ କ'ଣ, କାର୍ଯ୍ୟଧାରା କେମିତି ହୁଏ, ସେ ସମ୍ପର୍କରେ ସୂଚନା ଦେଲେ ଏବଂ ସବୁ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ରହିଲା ଯେ ଲୋକାଭିମୁଖୀ ସରକାର ପାଇଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଜନାଭିମୁଖୀ କରିବା ପ୍ରକ୍ରିୟାରେ ତାକୁ ଯାହା କିଛି ଆବଶ୍ୟକ ପରିବର୍ତ୍ତନ ଦରକାର, ସେ ସମ୍ପର୍କରେ ଚିନ୍ତା କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ କେମିତି ତ୍ୱରାନ୍ୱିତ ବେଗରେ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ। ତା ସହିତ ଅର୍ଥ ବିଭାଗ ମଧ୍ୟ ଆଜି ବଜେଟ୍ ମେକିଂ ପ୍ରୋସେସ୍, ମାନେ ବଜେଟ୍ କେଉଁ ପ୍ରୋସେସ୍ କ'ଣ କ'ଣ ହୁଏ, କେତେ କନସଲଟେସନ୍ କରାଯାଏ, ବଜେଟ୍ ପାଇଁ କେତେ ଦିନ ସମୟ ଲାଗେ, ତେଣୁ ସେ ବିଷୟରେ ଟିକେ ସବିଶେଷ ଆଲୋଚନା କରାଗଲା। ବଜେଟ୍ ତିଆରି କରିବା ପାଇଁ କେତେ ଦିନ ସମୟ ଦରକାର, କାହା ପରେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଧାରଣା ଦିଆଗଲା, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କେବେ ବଜେଟ୍ କରାଯିବ, କେମିତି ଧରଣର ବଜେଟ୍ କରାଯିବ, ତା ସମ୍ପର୍କରେ ଆଲୋଚନା କରିବେ ଏବଂ ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ନୂଆ ସରକାରଙ୍କର ଯେଉଁ ତାଙ୍କର ଦଳର ଯେଉଁ ଥିଲା ଇସ୍ତାହାର, ସେ ଇସ୍ତାହାରରେ କିଛି କିଛି କମିଟମେଣ୍ଟ ଅଛି, ତାକୁ ମଧ୍ୟ ବିଭାଗମାନେ ଷ୍ଟଡି କରନ୍ତୁ। ଷ୍ଟଡି କରିକି ସମ୍ପୃକ୍ତ ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତାପରେ ସେ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ସେ ନିଷ୍ପତ୍ତି ନେବେ। ତେଣୁ ବେସିକାଲି ଏଇ ବିଷୟରେ ପ୍ରାରମ୍ଭିକ ବର୍ତ୍ତମାନ ଏଇ ପର୍ଯ୍ୟାୟଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭାଗୀୟ କାର୍ଯ୍ୟଧାରା ସହିତ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେବାର କାର୍ଯ୍ୟକ୍ରମ ଚାଲିଛି। ଆଉ ରିଗାର୍ଡ଼ିଂ ଆପଣ ଯେଉଁ ପଚାରୁଛନ୍ତି ସ୍କୁଲ ଛୁଟି କଥା, ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ ଆଜି ମଧ୍ୟ ଦିନ 2ଟା ବେଳେ ତାଙ୍କର ଯେଉଁ ରିପୋର୍ଟଟା ଆସିବ, ତାକୁ ଦେଖାଯିବ। ତାକୁ ଦେଖିଲା ପରେ ବିଭାଗୀୟ ସଚିବ ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣ। ଓକେ, ଧନ୍ୟବାଦ।